ଆଜି କରିବା କରାଣ୍ଡି ମାଛ। ମାଛରେ ଲୁଣ ହଳଦୀ ପକେଇ ଭଲ କିନି ତାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ କଢ଼ାରେ ତେଲ ପକେଇବା। ତେଲ ଗରମ ହେଲା ପରେ ମାଛଟିକୁ ସେଥିରେ ଭଲକିନି ଭାଜିଦେବା। ଦେଖିପାରୁଥିବେ ଆମ ମାଛ ଭଜା ହେଇଗଲା। ଏବେ କଢ଼ାରେ ତେଲ ପକେଇବା। ତେଲ ଗରମ ହେଲା ପରେ ସେଥିରେ ବାଟଣ ପକେଇବା। ବାଟଣ ପକେଇ ସେଥିରେ ହଳଦୀ ଲୁଣ ଟିକେ ପକେଇଦେବା। ପକେଇ ଦେଇ ଭଲ କିନି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ବାଟଣ ଟିକେ ସିଝିବା ପାଇଁ ଛାଡ଼ିଦେବା। ସିଝିଲା ପରେ ସେଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇ ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ ଆମେ ଏବେ ପାଣି ଫୁଟିଲାଣି। ଏବେ ଆମେ ସେଥିରେ ମାଛ ପକେଇବା। ମାଛ ପକେଇ ମାଛକୁ ଟିକେ ଭଲ କିନି ଗୋଳେଇ ଦେବା। ଗୋଳେଇ ଦେଇ ମାଛକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ ଆମ ତରକାରୀ ହେଇଗଲା ରେଡ଼ି।